ବାଲା ଯେଉଁ ବାଡ଼ିଆ ବାଡ଼ି ହେଇଥିଲେ, ମାରପିଟି ହେଇଥିଲେ, ତାମିଲ ବାଲା ମାରୁଥିଲେ ହିନ୍ଦୀ ବାଲାକୁ, ଏଇଟା ସତ ଘଟଣା। କାରଣ ମୁଁ ବାଙ୍ଗଲୋରରେ କାମ କରେ। ବାଙ୍ଗଲୋରରୁ ମୋର ଗୋଟେ କାମ ଥିଲା, ମୁଁ ଯାଇଥିଲି ତାମିଲନାଡ଼ୁ। ତାମିଲନାଡ଼ୁ ବାଙ୍ଗଲୋର ବର୍ଡ଼ରରେ ପଡ଼ୁଥାଏ। ସେଇଟା କ'ଣ ହସୁର, ହସୁର ପାଖରେ। ହସୁରରେ ଆମ କମ୍ପାନୀ ତରଫରୁ ଯାଇଥିଲି, ଗୋଟେ କାମ ଥିଲା। ସେଇ ସମୟରେ ହସୁର, ହସୁରରେ ଥିଲାବେଳେ ସେମାନେ ମୋତେ ଯେତେବେଳେ ତାମିଲ ହିନ୍ଦୀ ବାଡ଼ିଆ ବାଡ଼ି ଲାଗୁଥିଲେ, ସେତେବେଳେ ମୋତେ କମ୍ପାନୀ ବାଲା ବାହାରକୁ ଛାଡ଼ିଲେନି। ଯେତେବେଳେ ବାହାରକୁ ନ ଛାଡ଼ିଲେ, ସେତେବେଳକୁ ମୋର ଗୋଟେ ସାଙ୍ଗ ଥାଏ ତିରୁପୁର, ତିରୁପୁରରେ, ତା ନାଁ ରାଜା। ସିଏ ଯେତେବେଳେ ତିରୁପୁରରେ କାମ କରୁଥିଲା, ସେ ମୁଁ ତାକୁ ଫୋନ୍ କରି ପଚାରିଲି, ପ୍ରକୃତ କେସ୍ଟା କ'ଣ? ପ୍ରକୃତ କେସ୍ ଏଇଆ ଯେ ଗୋଟେ ବିହାରୀ ପୁଅ ଝିଅ ଯାଇକି ଗୋଟେ କଫି ସପ୍ରେ କଫି ପିଉଥିଲେ। ତା ଦେହରୁ ତା ଭିତରୁ ଗୋଟେ ତାମିଲ ବାଲା ଗୋଟେ ଜଣେ ସିଗାରେଟ୍ ଟାଣିକି ଆସିକି ସେ ବିହାରୀ ବାଲା ଝିଅର ମୁହଁରେ ଧୂଆଁ ଫୁଙ୍କିଦେଲା। ସେଥିପାଇଁ ସେ ବିହାରୀ ପିଲାଟା ରାଗି ଯାଇକି ସେ ତାମିଲ ବାଲା ପୁଅକୁ ମାରିଦେଲା। ସେ ତାମିଲ ବାଲା ପୁଅକୁ ଯେତେବେଳେ ସେ ମାରିଥିଲା, ସେଇ ରାଗରେ ତା ସାଙ୍ଗସାଥିକୁ ଡାକିକି ଆଣିକି ସେ ହିନ୍ଦୀ ବାଲା, ସେ ଯେଉଁ ପୁଅଟା ଥିଲା, ତାକୁ ବାଡ଼ିଆ ବାଡ଼ି କରି ତାକୁ ଜୀବନରୁ ମାରି ଦେଇଥିଲେ। ସେଇ କେସ୍ଟା ବହୁତ ଜୋରେ ବଢ଼ିଯାଇ ସେମାନେ ସେମାନଙ୍କ ଭିତରୁ ହିନ୍ଦୀ ବାଲା ତାମିଲ ବାଲା ବାଡ଼ିଆ ବାଡ଼ି ହେଇଛନ୍ତି ବୋଲି ଏମିତି କେସ୍ ହେଇଥିଲା। ତାପରେ ସେଇ ଗୋଟାଏ କେସ୍ ଯୋଗୁଁ ମନୀଷ କଶ୍ୟପ ବି ଆସିଥିଲା। ସମସ୍ତେ ଡରି ଯାଇଥିଲେ ସେ ଗୋଟାଏ କେସ୍ ଯୋଗୁଁ, ବାଡ଼ଉଛନ୍ତି ବାଡ଼ଉଛନ୍ତି କହିକି। କିନ୍ତୁ କେସ୍ ଭିତରେ ଏଇଆ ହିଁ ହେଇଥିଲା, ଅଲଗା କିଛି କେସ୍ ନଥିଲା। ସେ କଫି ସପ୍ରେ ଯଦି ଯାଇକି ବାଡ଼ିଆ ବାଡ଼ି କରିଥିଲା ହିନ୍ଦୀ ବାଲା, ଭୁଲ କାହାର ମୁଁ କହୁନି। କଫି ସପ୍ରେ ଯାଇକି ଫାଷ୍ଟ ତାମିଲ ବାଲା ହିନ୍ଦୀ ବାଲାଟା ଯାଇଥିଲା, ତା ଧୂଆଁ ଯେତେବେଳେ ମାରିଲା, ତାମିଲ ବାଲା ସେ ଝିଅର ମୁହଁକୁ ଧୂଆଁ, ସିଗାରେଟ୍ ଟାଣିକି ଧୂଆଁ ଫୁଙ୍କିଲା। ତାପରେ ସିଏ ଟୋକା, ବିହାରୀ ବାଲା ଯେଉଁ ଟୋକାଟା ଯାଇକି ତା ରାଗି ଯାଇକି ସେ ପିଲାଟାକୁ ମାରିଲା। ସେ ପିଲାକୁ ଯେତେବେଳେ ମାରି ସାରିଲା, ସିଏ ପିଲାଟା ଥିଲା ଲୋକାଲ୍ ପିଲା, ତା ସାଙ୍ଗସାଥିକି ଫୋନ୍ କରିକି ସିଏ ଆଣିକି ତା ସାଙ୍ଗସାଥି ମିଶିକି ବାଡ଼େଇଲେ। ପ୍ରକୃତରେ କେସ୍ଟା ଏଇଆ ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଘଟଣାର କାହାଣୀ ସହ, ଭିଡ଼ିଓ କଲିଂ ସହ ଆପଣମାନଙ୍କୁ ଜଣାଇଦେବି। ସେ ଯେଉଁ ପିଲା ଅଛି ରାଜା ବୋଲି ତିରୁପୁରରେ ଥିଲା, ମୁଁ ତାକୁ ଫୋନ୍ କରି ସବୁ ଡିଟେଲ୍ସରେ ଜଣାଇଦେବି ଆପଣମାନଙ୍କୁ। ଧନ୍ୟବାଦ।